କଂଗ୍ରେସ ପାଖରେ କୌଣସି ପ୍ରକାର ମୁଦ୍ଦା ନାହିଁ। ସେ ଦୃଷ୍ଟିରୁ କଂଗ୍ରେସ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରୁଛି, ଯାହାକୁ ଦେଶବାସୀ ଗ୍ରହଣ କରୁନାହାନ୍ତି। ବିଭିନ୍ନ ସମୟରେ କଂଗ୍ରେସ ଏ ପ୍ରକାର ଅପପ୍ରଚାର କରିଛି। ଗୋଟେ ସମୟରେ ଚୌକିଦାର ଚୋର କହୁଥିଲା। ଦେଶବାସୀ ମୋଦିଜୀଙ୍କ ସହିତ ଠିଆ ହେଲେ, ଉଚିତ ଜବାବ ଦେଲେ। ଏବଂ ଯେଉଁ ପରିବାର ଦେଶର ଜାତୀୟ ସମ୍ପତ୍ତିକି ଚୋରି କରିକିରି ବେଲ୍ରେ ଅଛନ୍ତି, ସେମାନଙ୍କର କହିବାର ଅଧିକାର କୁଆଡ଼ୁ ଆସିଲା? ଗତକାଲି ମଧ୍ୟ ଦେଶର ନିର୍ବାଚନ କମିଶନର ସାର୍ବଜନୀନ ଭାବରେ ପ୍ରେସ୍ ମିଟ୍ କରି କହିଲା ଯେ ଯଦି କୌଣସି ପ୍ରକାର ତଥ୍ୟ ଅଛି, 7 ଦିନ ଭିତରେ ତାହା ଇଲେକ୍ସନ୍ କମିଶନରକୁ ଦିଅନ୍ତୁ, ତଦନ୍ତ ନିଶ୍ଚୟ କରାଯିବ। ଯଦି ତଥ୍ୟ ନାହିଁ, ତାହେଲେ ନିର୍ବାଚନ ଆୟୋଗ ପରି ଗୋଟେ ସାମ୍ବିଧାନିକ ସଂସ୍ଥା ଉପରେ ଯେଉଁ ପ୍ରକାର ମିଥ୍ୟା ଆରୋପ ଲଗାଉଛନ୍ତି, ସେ ଦୃଷ୍ଟିରୁ ଦେଶବାସୀଙ୍କ ସାଙ୍ଗରେ ସାମ୍ନାରେ କ୍ଷମା ମାଗିବାର ଆବଶ୍ୟକତା ଅଛି। ଏବଂ ଓଡ଼ିଶାରେ ଯଦି କଂଗ୍ରେସ କଥା ଚିନ୍ତା କରିବା, କଂଗ୍ରେସ ଯେଉଁ 14ଟି ସିଟ୍ ଜିତିଛି, କଂଗ୍ରେସ ଯେଉଁ ଗୋଟିଏ ସାଂସଦ ଜିତିଛି, କେମିତି ଜିତିଲା? 2019 ମସିହାରେ କଂଗ୍ରେସ 3000 ଭୋଟରେ କୋରାପୁଟ ସାଂସଦ ଜିତିଥିଲେ। ଏବେ 1,40,000 ଉର୍ଦ୍ଧ୍ୱ ଜିତିଲା। ତାର ଅର୍ଥ କ'ଣ? ସେ ଭୋଟ ଚୋରି କଲା? କୋରାପୁଟ ପାର୍ଲାମେଣ୍ଟରେ 5ଟା ସିଟ୍ ଜିତିଲା। 9 ସିଟ୍ ଥିଲା, 14 ସିଟ୍ ଏବେ ଟୋଟାଲ ହେଲା। ସେ କ'ଣ ଚୋରି କରିକି ଜିତିଲେ? କଥା ହେଉଛି, କଂଗ୍ରେସ ଦେଶବାସୀଙ୍କ ସହିତ ନାହିଁ, ଓଡ଼ିଶାବାସୀଙ୍କ ସହିତ ନାହିଁ। ଏ ସତ୍ୟକୁ ସ୍ୱୀକାର କରିବା କଥା। ଏ ସତ୍ୟକୁ ସ୍ୱୀକାର ନ କରିକିରି ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ ଏ ପ୍ରକାର ନାଟକ କରିବା, ଦେଶବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ତାଙ୍କୁ କେହି କ୍ଷମା କରିବେ ନାହିଁ। ଭୋଟ ଅନିୟମିତତା ନେଇ ବିଜେଡି ମଧ୍ୟ ଅଭିଯୋଗ କରିଥିଲା, କିନ୍ତୁ କାଲି ଇସିଆଇ ସ୍ପଷ୍ଟ କରିଛନ୍ତି ଯେ କୌଣସି ପ୍ରକାର ସତ୍ୟପାଠ ଦାଖଲ କରାଯାଇନି ବିଜୁ ଜନତା ଦଳ ପକ୍ଷରୁ, ଖାଲି ଅଭିଯୋଗ। କାଲି ଗୋଟେ ଚିଠି ଦିଆଯାଇଥିଲା। ଦେଖନ୍ତୁ, ସେ ଚିଠିଟା ବି କେବେ ଦେଲେ? ଜୁନ୍ ମାସରେ ଦେଶରେ ନିର୍ବାଚନ ହେଲା। ଇଲେକ୍ସନ୍ କମିଶନରଙ୍କୁ ଭେଟିବା ପାଇଁ ବିଜୁ ଜନତା ଦଳକୁ ଡିସେମ୍ବର ମାସ 19 ତାରିଖ, ପାଖାପାଖି 6.5 ମାସ ଲାଗିଗଲା। ଏବଂ କ'ଣ କଥା ହେଲା, ସେ କଥା କହିବା ପାଇଁ ଏ ଗତ 4-5 ଦିନ ପୂର୍ବରୁ ତାଙ୍କର ଜଣେ ବରିଷ୍ଠ ନେତା ସାମ୍ବାଦିକ ସମ୍ମିଳନୀ କହିକି ଯାଉଥିଲା। ତେଣୁ ବିଜୁ ଜନତା ଦଳକୁ ଗୋଟେ ଗୋଟେ କଥା କହିବା ପାଇଁ 6 ମାସ, 6.5 ମାସ, 7 ମାସ ଲାଗିଯାଉଛି। ମୁଁ ୟା ପୂର୍ବରୁ କହିଥିଲି ଯେ ଡାଇନେସରର ଯେଉଁ ପ୍ରକାର ଅବସ୍ଥା ହେଇଥିଲା, ତା ପାଖରେ ଚେତନା ଶକ୍ତି ଅଭାବ ଥିବା କାରଣରୁ ବିଶ୍ୱର ସବୁଠାରୁ ବଡ଼ ସରୀସୃପ ସେ ଆଜି ବିଶ୍ୱରୁ ବିଲୁପ୍ତ ହୋଇଗଲା। ମୋତେ ଲାଗୁଛି ବିଜୁ ଜନତା ଦଳ ସେଇ ରାସ୍ତାରେ ଯାଉଛି। 24 ବର୍ଷ ଧରିକରି ନିରଙ୍କୁଶ ଶାସନ କ୍ଷମତା ରହିଲା ପରେ ନିର୍ବାଚନ ସମୟରେ ମଧ୍ୟ ସେମାନେ ଦାୟିତ୍ୱରେ ଥିଲେ ବା କାମଚଳା ସରକାରରେ ଥିଲେ। ଯଦି ତଥ୍ୟ ଥିଲା, ତୁରନ୍ତ ଦେବାର ଆବଶ୍ୟକତା। ତେଣୁ ଏ ପ୍ରକାର କଥାବାର୍ତ୍ତା ମୋତେ ଲାଗୁଛି ବିଜୁ ଜନତା ଦଳର ବାଚାଳାମି।